ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମନୋରଞ୍ଜନ। ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ ମନୋରଞ୍ଜନ ଟେକ୍ ଗାଇଡ୍। ଆଜିର ଏହି ଭିଡ଼ିଓଟିରେ ଆପଣମାନଙ୍କୁ କହିବି ଆପଣମାନେ କିପରି ନିଜ ଆଧାର କାର୍ଡ଼ରେ କେତୋଟି ସିମ୍ କାର୍ଡ଼ ଚାଲୁଅଛି ଅତି ସହଜରେ ଚେକ୍ କରି 2 ମିନିଟ୍ ମଧ୍ୟରେ ଜାଣିବାକୁ ପାଇବେ। ତେଣୁକରି ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଏହି ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି ତାହେଲେ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଧାର କାର୍ଡ଼ରେ କେତୋଟି ସିମ୍ କାର୍ଡ଼ ଚାଲୁଅଛି ଜାଣିବା ପାଇଁ ସର୍ବପ୍ରଥମେ ଆପଣମାନେ ଆପଣଙ୍କର ମୋବାଇଲରେ ଥିବା ଯେକୌଣସି ବ୍ରାଉଜରଟିକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ବ୍ରାଉଜରଟିକୁ ଖୋଲିଛନ୍ତି ସେହି ବ୍ରାଉଜରଟିର ସର୍ଚ୍ଚ ବାର୍ରେ ଟ୍ୟାପ୍ TAFCOP ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଏଠାରେ ଉପରରେ ଆପଣମାନଙ୍କ ସାମ୍ନାରେ ଗୋଟିଏ ୱେବସାଇଟ୍ ଖୋଲିଯିବ। ଆପଣମାନେ ଫ୍ରେଣ୍ଡସ୍ ଏହି ୱେବସାଇଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏହିପରି ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନର ଅଫିସିଆଲ ହୋମ୍ ପେଜଟି ଓପେନ୍ ହୋଇଯିବ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଏହି ପେଜଟିର ତଳକୁ ସ୍କ୍ରୋଲ୍ କରି ଚାଲି ଆସନ୍ତୁ। ତଳକୁ ଆସିଲା ପରେ ଏଠାରେ ଆପଣମାନଙ୍କୁ 10 ଡିଜିଟ୍ ମୋବାଇଲ ନମ୍ବର ଲେଖା ହୋଇଥିବାର ଦେଖିବାକୁ ମିଳିବ। ଆପଣମାନେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ଆଧାର କାର୍ଡ଼ରେ ଥିବା ମୋବାଇଲ ନମ୍ବରଟିକୁ ଲେଖନ୍ତୁ। ମୋବାଇଲ ନମ୍ବର ଲେଖି ସାରିଲା ପରେ ଫ୍ରେଣ୍ଡସ୍, ଏଠାରେ ଥିବା କ୍ୟାପଚା କୋଡ଼ଟିକୁ ଏଠାରେ ଥିବା ବକ୍ସ ମଧ୍ୟରେ ଲେଖି ଭ୍ୟାଲିଡେଟ୍ କ୍ୟାପଚା ଉପରେ କ୍ଲିକ୍ କରନ୍ତୁ। ଭ୍ୟାଲିଡେଟ୍ କ୍ୟାପଚା ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ନମ୍ବରକୁ ଗୋଟିଏ OTP ଚାଲିଯିବ। ଆପଣଙ୍କର ମୋବାଇଲକୁ ଯେଉଁ OTPଟି ଆସିଛି ସେହି OTPଟିକୁ ଏଠାରେ ଥିବା ବକ୍ସ ମଧ୍ୟରେ ଲେଖନ୍ତୁ। OTPକୁ ଲେଖିସାରି ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ କଲା ପରେ ଫ୍ରେଣ୍ଡସ୍, ଏହିପରି ପେଜଟି ଖୋଲିଯିବ। ଏହି ପେଜଟିରେ ଆପଣମାନଙ୍କର ଆଧାର କାର୍ଡ଼ରେ ଆକ୍ଟିଭ୍ ଥିବା ସମସ୍ତ ନମ୍ବର ଗୁଡ଼ିକର ଲିଷ୍ଟ ଦେଖିବାକୁ ମିଳିବ। ଏହିପରି ଭାବେ ଆପଣମାନେ ଆପଣଙ୍କର ଆଧାର କାର୍ଡ଼ରେ କେତୋଟି ସିମ୍ କାର୍ଡ଼ ଆକ୍ଟିଭ୍ ଅଛି ଚେକ୍ କରି ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ।